ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ଦେଖିବା ବିରିୟାନୀ ପ୍ରିପାରେସନ୍। ତ ନ୍ୟୁ ବ୍ଲଗ୍ରେ ଆଜି ଷ୍ଟାର୍ଟ କରୁଛି। ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ୱାନ୍ ଇୟର୍ ପରେ ପ୍ରାୟତଃ। ଦେଖନ୍ତୁ, ମୁଁ ପ୍ରଥମେ ଚିକେନ୍ ବିରିୟାନୀ ପାଇଁ ଚିକେନ୍କୁ ମ୍ୟାରିନେଟ୍ କରିଦେଇଥିଲି 15 ମିନିଟ୍। ତାପରେ ତାକୁ କଷିବା ପାଇଁ ଛାଡ଼ି ଦେଇଥିଲି। ସେ କଷିବା ଭିତରେ ମୁଁ ଏପଟେ ବିରିୟାନୀ ପ୍ରସ୍ତୁତ ପାଇଁ ପାଣି କିଛି, ତା ଭିତରେ ଆମର ଯେମିତି ପୁଦିନା ପତ୍ର, ଧନିଆ ପତ୍ର, ଦେନ୍ ଷ୍ଟାର୍ ଡ୍ରାଏ ବାଲା ଆମର ଯେଉଁ ମସଲା ରହୁଛି, ଏମିତି ମସଲା ମୁଁ କରିକି ଆଗରୁ ରଖିଦେଇଛି, ଯେଉଁଟାକି ଇଜି ହେବ କରିବା ପାଇଁ। ତା ଭିତରେ ମୁଁ ଚାଉଳକୁ 15 ମିନିଟ୍ ପାଖାପାଖି ପାଣିରେ ଭିଜେଇକି ରଖିଦେଇଥିଲି। ତାକୁ ଦେଖନ୍ତୁ, ଏବେ ପାଣି ଟିକେ ବଏଲ୍ ହେଇଗଲା ପରେ ସେଥିରେ ଆମେ ଚାଉଳ ଦେଇଦେବା। ତା ପାଇଁ ମୁଁ ଯେ ଚିକେନ୍ ବିରିୟାନୀ କରୁଛି, ମିଷ୍ଟରଙ୍କ ପସନ୍ଦରେ ଆଳୁ ପକା ହେଇଛି, ପିଆଜ ଛଣା ହେଇକି ରଖା ହେଇଯାଇଛି, ଦେନ୍ କାଜୁ ଆଉ କିସମିସ୍। ଏତିକି ଇନଗ୍ରିଡ଼ିଏଣ୍ଟ ଦିଆହେବ ଉପରେ ତା'ର ଭଲ ଦେଖାଯିବା ପାଇଁ, ତା'ର ଗୁଡ଼୍ ଲୁକିଂ ପାଇଁ। ଦେନ୍ ଆମେ ଏଥିରେ ଚାଉଳକୁ ପକାଇ ଦେଇଛେ। ତାପରେ ଆମେ ଏଠି ବିରିୟାନୀ ମସଲା ଯେଉଁଟା ଆଣିଥିଲି, ସେ ବିରିୟାନୀ ମସଲା ହେଉଛି ମୁଁ ପକାଇ ଦେଇଛି ଚିକେନରେ, ଯେଉଁଥିପାଇଁ କି ଚିକେନର ଫ୍ଲେଭରଟା, ମୁଁ ଯେହେତୁ ଅଲଗା କିଛି ଫ୍ଲେଭର ବିରିୟାନୀ ରାଇସ୍ରେ ମୁଁ ୟୁଜ୍ କରୁନି କି କଲର୍ ୟୁଜ୍ କରିବିନି, ତା ଟେଷ୍ଟ ପାଇଁ ସେଇଟା ରଖିଛି। ଏବେ ଚାଉଳ ପକାଇଦେବା। ଚାଉଳ ପକାଇଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମିନିମମ୍ ଆମକୁ 70 ଟୁ 80% ଚାଉଳ ହେଇଯିବା ଦରକାର। ଦେନ୍ ମୁଁ ତାକୁ ରାଇସ୍ କୁକର୍ରେ ହିଁ ଷ୍ଟିମ୍ ଦେବି, ଯେଉଁଥିରେ କି ବିରିୟାନୀ ବହୁତ ସଫ୍ଟ ହେବ ଆଉ ବହୁତ ମାନେ ଯେଉଁଟା ଖୋଲା ଖୋଲା ଟାଇପ୍ର, ସେଇ ଟାଇପ୍ର ରହିବ, ଲାଗିବନି, ଚିପଚିପା ହେବନି। ତ ସେଥିପାଇଁ ପ୍ରସ୍ତୁତ କରିଦେଇଛି ମୁଁ ଚିକେନ୍ ଗ୍ରେଭି। ଦେନ୍ ଆମର ବିରିୟାନୀ ପାଇଁ ତାକୁ ମୁଁ ମ୍ୟାରିନେଟ୍ କରିଦେବି ତଳେ କିଛି। ତ ଥ୍ରୀ ଲେୟାରରେ ମୁଁ ଏଟାକୁ ଡିଭାଇଡ଼ କରିଛି। ତ ଫାର୍ଷ୍ଟ ଚିକେନ୍ ଦେଇଦେଇ ଦେନ୍ ଦେନ୍ ରାଇସ୍ ଦେଇଦେଇଛି। ରାଇସ୍ ପରେ ସେମିତି ପୁଣି ଚିକେନ୍ର ଆଉ ଗୋଟେ ଲେୟାର୍ ଦିଆଯିବ, ଦେନ୍ ରାଇସ୍ ଦେଇଦେବି। ନର୍ମାଲ୍ ଯେମିତି ଆମେ କରୁ, ସମସ୍ତେ ଚିକେନ୍ ବିରିୟାନୀ ଜାଣିଛନ୍ତି। ତ ଏଇଟା କରିଛି ମୋ ହିସାବରେ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଥିଲା, ୱିଦାଉଟ୍ କଲର୍ରେ ଆଉ କୌଣସି ଫ୍ରେଗ୍ରାନ୍ସରେ, ଯେଉଁଟାକି ଆଜିକାଲି ବାହାର ଫ୍ରେଗ୍ରାନ୍ସ ବିରିୟାନୀ ଦେଉଛି, କେମିକାଲ୍ ରହୁଛି। ତ ସେଥିପାଇଁ କୌଣସି କେମିକାଲ୍ର ୟୁଜେସ୍ର ଆବଶ୍ୟକତା ନାହିଁ। ତ କିଛି ବିରିୟାନୀ ମସଲା ଦେଇଦେବେ ଆଉ ଆମର ଯେତେକ ଡ୍ରାଏ ମସଲା ରହୁଛି, ତାକୁ ଦେଇଦେବେ। ଦେନ୍ ତା ଭିତରେ ମୁଁ ତାକୁ ଗାର୍ନିସିଂ କରିଦେଇଛି ଧନିଆ ପତ୍ର, ପୁଦିନା ପତ୍ର, ପିଆଜ, ଦେନ୍ ଆମର ଯେଉଁ କାଜୁ ଥିଲା ଆଉ ଆମର ଯେଉଁ ଥିଲା କିସମିସ୍, ତ ତାକୁ ଦେଇ ମୁଁ ଗାର୍ନିସ୍ କରିଦେଲି। କିଛି କଞ୍ଚା ଲଙ୍କା, ଲାଷ୍ଟକୁ ଟିକେ କଲର୍ ପାଇଁ ମୁଁ ୟୁଜ୍ କରିଛି କେଶର। ଆଉ କେଶରର ଫ୍ଲେଭର୍ ବି ଭଲ ଆସିବ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। କୌଣସି ବିରିୟାନୀ ମସଲାର କି ଫ୍ଲେଭର୍ର କୌଣସି ଆବଶ୍ୟକତା ହେବନି। ଦେନ୍ ତାପରେ କିଛି ମୁଁ ଦେଇ ଦେଇଥିଲି ଗୁଆ ଘିଅ। ଦେନ୍ ଦେଖନ୍ତୁ, ହେଇଗଲା ପରେ କେତେ ଲୁକ୍ ୱାଇଜ୍ କେତେ ସୁନ୍ଦର ଲାଗୁଛି। ଆଉ ଭାତ ବି, ତା'ର ଯେଉଁ ରାଇସ୍ଟା ବି ବହୁତ ହି ବଢ଼ିଆ ଥିଲା, ଦେଖିପାରୁଥିବେ ଆପଣ ଲୁକ୍ରୁ। ଦେନ୍ ଚିକେନ୍ ବି ବହୁତ ଭଲସେ ସିଝିଥିଲା, ଆଳୁ ବି ବହୁତ ଭଲସେ ସିଝିଥିଲା। ତାପରେ ଆମେ ଚାଲିଲୁ ଖାଇବା ପାଇଁ। ମିଷ୍ଟର ଏଇଠି ରାଇତା ପ୍ରିପେୟାର କରିଦେଉଛନ୍ତି। ଦେନ୍ ଗ୍ରେଭି ଚିକେନ୍ ଯେଉଁ ଥିଲା, ତା'ର ଟିକେ ମସଲା ଦେଇ ତାକୁ ଟିକେ କରିଦିଆ ହେଇଯାଇଛି। ଦେନ୍ ସିମ୍ପଲି ଯେମିତି ବିରିୟାନୀ ହୁଏ, ସେଇଟା ବିରିୟାନୀ ରାଇସ୍ ବନା ହେଇଯାଇଛି। ତ ମୋର ଖ୍ୱାଇସ୍ ଥିଲା କି ଯେଉଁ ଚିକେନ୍ର ଲେଗ୍ ପିସ୍, ସେଇଟା ଖାଇବା ପାଇଁ। ତ ସେ ଜିନିଷଟା ମିଷ୍ଟର ମୋତେ ସର୍ଭ କରୁଛନ୍ତି। ବିରିୟାନୀ ସରିଲା ପରେ ସର୍ଭ ଦାୟିତ୍ୱଟା ମିଷ୍ଟରଙ୍କ ହାତରେ ଥିଲା। ତ ଏମିତି ଆମର ହଜବେଣ୍ଡ ୱାଇଫ୍ଙ୍କର ଏମିତି ଖାଇବା ପିଇବା ମସ୍ତି ଚାଲେ। ସମସ୍ତଙ୍କ ଘରେ ବି ଏଇଟା ଚାଲେ ଯେତେବେଳେ ଘରେ ଛୁଟି ଦିନ ଥାଏ। ତ ଏଇଟା ମୋର ସଣ୍ଡେର ଭିଡ଼ିଓ। ଆଶା କରୁଛି ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ରହିଲି, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖିକି ଆପଣମାନଙ୍କର ସମୟ ଦେଇଥିବାରୁ। ଟାଟା।